ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? କ'ଣ କରୁଛନ୍ତି ଆଉ ମୁଁ କେମିତି ଦେଖାଯାଉଛି ମୋତେ ନିହାତି କହିବେ। ଭାବନ୍ତୁନି କି ମୁଁ କୁଆଡ଼େ ଯାଉଛି ବୋଲି, କୁଆଡ଼େ ବି ଯାଉନି। ବାସ୍ ଟିକେ ଇଚ୍ଛା ହେଲା ତ ରିଲ୍ସ ବନଉଥିଲି। ଆଉ ଯେଉଁମାନେ ବି ମୋ ଇନଷ୍ଟାଗ୍ରାମ ଆଇଡ଼ି ଜାଣିନାହାନ୍ତି, ତ ମୋ ଡିସ୍କ୍ରିପସନ୍ ବକ୍ସରେ ନା ତ ମୋର ଲିଙ୍କ୍ ଅଛି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ମୋର ଇନଷ୍ଟା ରିଲ୍ସ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ, ଆଉ କେମିତି ଦେଖାଯାଉଛି ଏଇ ଲୁକ୍ରେ ମୋତେ ନିହାତି କହିବେ। କେମିତି ଦେଖାଯାଉଛି କହିବେ ମୋତେ। ହାଏ, ଏବେ ଟାଇମ୍ ହେଲାଣି ଆସିକି 4:30 ଆଉ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବି ପୋଷ୍ଟ କରିଦେଇଛି, ତ ଆପଣମାନେ ଏବେ ଭିଡ଼ିଓ ଦେଖୁଥିବେ। ତ ମୁଁ ରିଲ୍ସ ବନେଇ ସାରିଲିଣି, ଏବେ ଟିକେ ଚେଞ୍ଜ କରିଦେବି ଆଉ ମୁଣ୍ଡ ଫୁଣ୍ଡ ଟିକେ ବାନ୍ଧିଦେବି, କାହିଁକିନା ସନ୍ଧ୍ୟା ହେଇଯିବ। ଆଉ ଏଇ ଯେଉଁ ହେଭି ବାଲା କାନର ଏଗୁଡ଼ା ଟିକେ ଖୋଲି ଖୋଲି ଦେବା। ଏଗୁଡ଼ା କେବଳ ଏଇ ରିଲ୍ସ କଲାବେଳେ ହିଁ କାମ ଦିଏ, 5-10 ସେକେଣ୍ଡିଆ ଭିଡ଼ିଓ ପାଇଁ। ନହେଲେ କାନ ପୁରା ଛିଡ଼ି ଛାଡ଼ିକି କୁଆଡ଼େ ପଳେଇବ। ଏମିତିରେ ବି କ'ଣ ସେଇଟା ଯେଉଁ ମୋ କାନରେ ଫଳି ଫଳି କ'ଣ ନାହିଁ ଯେଉଁ ଗୋଟେ କହନ୍ତି ସେଇଟା, ତ ଟିକେ ଦେଖିଦିଅନ୍ତୁ ଖଟର ହାଲତ। ଏମିତି ହିଁ ହୁଏ ରିଲ୍ସ ବନେଇଲେ। ଯଦି କୁଆଡ଼େ ବାହାରେ ଥିବ ତ ବନେଇଦେଲ ତ ଚଳିବ, ଠିକ୍ ଅଛି, କିଛି ବି କଷ୍ଟ ନାହିଁ। କିନ୍ତୁ ଏମିତି ଯଦି କେତେବେଳେ ମୁଡ୍ ହେବ ନା, ତ ଏକ୍ସଟ୍ରା ମେକଅପ୍ ନେଇକି ବନେଇବା ପାଇଁ ତ ରୁମ୍ର ହାଲତ ଏମିତି ହିଁ ହୁଏ। ତ ଚାଲନ୍ତୁ, ମୁଁ ଚେଞ୍ଜ ଚେଞ୍ଜ କରିଦେଉଛି, ତାପରେ ଭିଡ଼ିଓ ଏବେଠୁ କଣ୍ଟିନ୍ୟୁ କରିବା। ଆଉ ତ ମୋତେ ନିହାତି କମେଣ୍ଟ କରି ମୁଁ କେମିତି ଦେଖାଯାଉଛି। ଟିକଟକ୍ ଷ୍ଟାଣ୍ଡରେ ବ୍ଲଗ୍ କେମିତି ଦେଖାଯାଉଛି କହିବେ। ଭଲ ଦେଖାଯାଉଛି ନା? ଭଲ ଦେଖାଯାଉଛି ନା? ତ ଦେହ ଖରାପ ହେଇକି ବହୁତ ଦିନ ହେଲାଣି, ପୁରା ମାନ୍ଦାଳିଆରେ ଶୋଇଯାଇଥିଲି। ତ ଭାବିଲି ନାଇଁ, ଦେହ ଖରାପ ନାହିଁ, ଏବେ ଟିକେ ଫ୍ରିରେ ଭିଡ଼ିଓ ବନେଇବା, ଫଟୋ ଉଠେଇବା। ତ ଯେହେତୁ ନୂଆ ଫୋନ୍, ତା ଟିକେ ଭରପୁର ଫାଇଦା ଉଠେଇବାର ଅଛି ନା ନାହିଁ? ତ ଚାଲନ୍ତୁ, ମୁଁ ଚେଞ୍ଜ କରିଦିଏ, ବହୁତ ବକର ବକର ମୁଁ ହେଉଛି। ତ ଜଲ୍ଦି ଜଲ୍ଦି ଯାଇକି ମୋ ଇନଷ୍ଟା ଭିଡ଼ିଓ ଦେଖନ୍ତୁ ଯେଉଁମାନେ ବି ଦେଖିନାହାନ୍ତି। ଆଉ ତ ପ୍ରାୟତଃ ଦେଖିଛନ୍ତି। ଆଉ thank you. Change କରିଦେଇକି କଥା ହେଉଛି। ଏବେ ହେଇଯାଇଛି ସନ୍ଧ୍ୟା। ୱାଓ, ମସ୍ତ ଦେଖାଯାଉଛି ରେ। ଫଟୋ ଉଠଉଥିଲି। ହ୍ୟାଲୋ ହ୍ୟାଲୋ, ଫଟୋ ଉଠଉ ଉଠଉକା ଦେଖନ୍ତୁ, ଆ କ୍ଷୀର ପଡ଼ିଥାନ୍ତା। ବାରିକି ଆସିଲି ବୋଲି ତୋଳିଲି। ଏଇଟା ପୁରା ଛୋଟଟା ନା, ଏଇଟା ସଢ଼ି ଯାଇଥିବ। ଫେର ବି ଦେଖିବା, ନହେଲେ କାଉ ଫାଉ ଖାଇଯିବେ। ଓହୋ, ଆସିଲି ବୋଲି ବାରିଆଡ଼େ ଦୁଇଟା ଭଣ୍ଡା। ବଢ଼ିଆ ପାଗ ଦେଇଛି ନା, ସନ୍ଧ୍ୟାରେ ଟିକେ ବାହାରେ ବୁଲିଲେ ଭଲ ଲାଗୁଛି। ଆଉ ଟିକେ ସନ୍ଧ୍ୟା ହେଇଗଲେ ତ ମଶା ଆସିବ, ମଶା ଲାଗିବ ଖାଲି। ଏଇ ଟାଇମ୍ରେ ବାହାରେ ବୁଲି ବଢ଼ିଆ ଲାଗୁଛି, ପୁରା ମସ୍ତ ବି ଦେଖାଯାଉଛି। ବାବାରେ, ଆଗ ଦୁଇଟା ଖଣ୍ଡେ ଫଟୋ ଉଠେଇ ଦିଏ। ହେଇଗଲା ମୋର ଦୁଇଟା ଫଟୋ, ସାଇଡ଼୍ରେ ମୁଁ ଦେଇଦେବି, ଆପଣମାନେ ଦେଖିବେ। କଅଁଳିଆ କଅଁଳିଆ ଭୃଷଙ୍ଗ ପତ୍ର ହେଇଛି, ଦୁଇଟା ନେଇଯିବା, କାହିଁକି ନା କିଛି ଗୋଟେ ବନେଇବା ସନ୍ଧ୍ୟାରେ। ଆକ୍ଚୁଆଲି ମୋତେ ଜଣେ କମେଣ୍ଟ ଦେଇଥିଲେ। ମୋତେ ତ ସେତେ ବି କମେଣ୍ଟ ଆସେନି, ମୋତେ ଯେଉଁ ଦୁଇ ଚାରିଟା କମେଣ୍ଟ ଅଛି। ଜଣେ ଭିଡ଼ିଓ ବନେଇଛନ୍ତି ତାଙ୍କ ଆଇଡ଼ିରେ, ମୁଁ ତାଙ୍କ ଆଇଡ଼ି ନାଁ ନେଉନି, କିନ୍ତୁ ତାଙ୍କର ଛଅଟା ସବସ୍କ୍ରାଇବର୍ ଅଛନ୍ତି। ସେ ବି ଭିଡ଼ିଓ ବନାନ୍ତି, ବ୍ଲଗ୍ ଭିଡ଼ିଓ ବନାନ୍ତି। ମୋତେ ଆସିକି ଇଆଡ଼ୁ ସିଆଡ଼ୁ ଭିଡ଼ିଓ ମାନେ କମେଣ୍ଟ ଦେଇକି ଯାଇଛନ୍ତି। କ'ଣ ପାଉଛନ୍ତି କେଜାଣି, ମୁଁ ଜାଣିପାରୁନି। ତ ମୁଁ ତ ଘୁଷୁରି ଘୁଷୁରି ହାଏଷ୍ଟ 1000 ଖଣ୍ଡେ ଲୋକ ଦେଖୁଛନ୍ତି କି ନାହିଁ, ସେଇଥିରେ ପୁଣି ତମେ ଆସିକି ମୋରି ଭିଡ଼ିଓରେ ବାଡ଼େଇ ଛାଟି ହେଲେ ମୁଁ କ'ଣ କରିପାରିବି କୁହ? ଆକ୍ଚୁଆଲି ତମର ସେ 1000 ଲୋକ ଦେଖୁନାହାନ୍ତି ବୋଲି ବୋଧେ ତମେ ଏମିତି ହେଉଛ। ଜେଲସି ସେଇଟାକୁ କୁହନ୍ତି ନା କ'ଣ? ଜେଲସି କରୁଛ ମୋ ସାଙ୍ଗରେ? ଖରାପ ଲାଗୁନି ତମକୁ ଟିକେ? ହଁ, ଆସୁଛ ମନ ଇଚ୍ଛା, ଏତେ ଗୁଡ଼େ ହାତକୁ ପରିଶ୍ରମ କରିକି କମେଣ୍ଟ ଗୁଡ଼ା ଇଆଡ଼େ ସିଆଡ଼େ ଦେଇ ଦେଉଛ, ପଳେଇ ଯାଉଛ। ତ କ'ଣ ହେଉଛି, ଏମିତିକା କମେଣ୍ଟ ଦେଉଛ ଯେ ନା କମେଣ୍ଟଟା ଦେଖିକି ଟିକେ ଭଲସେ ମନ ଦୁଃଖ ହେଉଛି ନା ମନ ଟିକେ ଭଲସେ ଖୁସି ହେଉଛି, କିଛି ନାହିଁ। ଦେଖିକି ଖାଲି ମୋତେ କ'ଣ ଲାଗୁଛି ମୁଁ ନିଜେ ବି ଜାଣିପାରୁନି। କମେଣ୍ଟଟା ନା ଖୁସି ଲାଗୁଛି ନା ଦୁଃଖ ଲାଗୁଛି, କିଛି ବି ଲାଗୁନି। ଚାଲନ୍ତୁ, ଖାଲି ଏପଟ ସେପଟ ହେଉଛି। ମୁଁ ଟିକେ ଭଣ୍ଡାଟା ଚୁନେଇକି ଖାଇଦିଏ। ଆଉ ଭାଇ, ଆଙ୍କୁ ପଚାରେ ଭଣ୍ଡାଟା ଖାଇବେ କି ନାହିଁ। ଏବେ ସାଙ୍ଗେ ସାଙ୍ଗେ ଚୁନେଇକି ଖାଇଲେ ନା ଭଲ ଲାଗିବ। ବୋଉ, ବାରିଆଡ଼େ ଯାଇଥିଲି, ଦିଟା ଭଣ୍ଡା ପାଚିଥିଲା, ଆଣିଲି। ପୁଅଙ୍କ ଚାଲନୁ, ଚୁନେଇବି, ଖାଇବେ କି କ'ଣ? ଏଇଠି ମ, ଏଇ ଯେଉଁ ପାହାଚ ତଳେ। ଦୋକାନକୁ ଯାଇଛନ୍ତି। ହଉ, ସେ ନାହାନ୍ତି, ଯାଇଛନ୍ତି ଦୋକାନ, ଆସିଲେ ଖାଇବେ। ଆଉ ଅଧିକା ତ ହେଇଯାଇଥିଲା ଆଉ। ତୋ ଆଖିଟା ତ ବଡ଼ ନା, ତୋ ଆଖିଟା ସବୁଠୁ ବଡ଼ ନା। ଜଣେ ଗୋଟେ ପିଲା ଟିକେ ଖାଇବ। ଏତିକି ତ କରିଥିଲି, ତାକୁ ଏତିକି ଦେଲି, ସେ ହେଇଥିଲା ଆହୁରି ରଖିଲା ବଳକି। ତମେ ବୋଉ ଖାଇନ ଭଣ୍ଡା? ଆଉ କ'ଣ ଏତେ ଅଛି? ପୁଅ ଖାଇବ। ଭଲ କାଡୁ କାଡୁ ଅଛି କିନ୍ତୁ। ଆଙ୍କି ଆଙ୍କି ଖାଇବ। ହୁଁ ହୁଁ ଟେଷ୍ଟି ଭଣ୍ଡା ବୋଉ ଚୁନେଇ ଦେଇଥିଲେ। ଉପମା ରଖିଲେ କେହି ଖାଉନାହାନ୍ତି, ଅଧିକ ହେଇଯାଇଥିଲା, ବାପା ପାଟି କରିଥିଲେ, ମୁଁ ପଳେଇ ଆଇଲି। ଏ ତ କମେଇକି କଲେ ବି ଟିକେ ଅଧିକା ହେଇଯିବ ନା। ଆଇଛି ଘରୁ, ଆଜି ନେବି ସବୁ ଏଗୁଡ଼ାକ। ମୁଁ ଅଛି ଏଇଠି। ହୁଁ, ବୋଉ, ରାତିରେ କ'ଣ ରୋଷେଇ କରିବି? ମୁଁ ତମକୁ ପଚାରୁଛି, ବାପାଙ୍କୁ କ'ଣ ପଚାରିବି? ହଉ, ଖାଇକି ନେଇକି ଯାଉଛୁ, ତାପରେ ଦେଖିବା। ଆଉ ବୋଉ, କ'ଣ କରିବି କହୁନ? ଚିନି ପକେଇନି। ସନ୍ଧ୍ୟାର ଟାଇମ୍ ଆସିକି ହେଇଗଲା 10ଟା 20। ଖିଆପିଆ ଶେଷ, କାହିଁକି ନା ଆଜି ବାପା ବୋଉ କିଛି ଖାଇଲେନି। ଖାଇଲେନି ମାନେ କ'ଣ, ବାପା ଉପମା ଖାଇଲେ, ବୋଉ କ'ଣ ଖାଇଲେ? ଚୁଡ଼ା ଖାଇଲେ ପରା। ବୋଉ ଆମର ଚୁଡ଼ା ଖାଇଲେ। ଆମେ ଖାଲି ବୋପା ପିଲା ମା ତିନି ଜଣ ଭାତ, ଆଳୁ ସିଝା, ବାଇଗଣ ଟମାଟୋ ପୋଡ଼ା ଚକଟିକି ନାଦି ଦେଲୁ। ଖାଇକି ଏବେ ମୋ ଝିଅ ଶୋଇ ପଡ଼ିଲାଣି, ଆଉ ଇଏ ତାଙ୍କର ଫୋନ୍ ଦେଖିବେ, ମୁଁ ବି ମୋର ଫୋନ୍ ଦେଖିବି, ଶୋଇବି। ଆଉ ଭିଡ଼ିଓ ତ ବନେଇଛି ବୋଲି ମୋର ମନେ ହିଁ ନଥିଲା, ସେଥିଲାଗି ଆଉ କିଛି ଭିଡ଼ିଓ ବନେଇଲିନି। କ'ଣ ଏତେ ଜୋର ଲାଇଟ୍ ହେଇଗଲା? ମୋ ଝିଅ ଟିଉସନ୍, ଏଇ ଝିଅ କ'ଣ ପାଇଁ ଭଣ୍ଡା ରଖିଥିଲା ନା ଖାଇ ଦେଇଥିଲା? ଭଣ୍ଡା ରଖିଥିଲା ନା ଖାଇ ଦେଇଥିଲା? ମାନେ ମୁଁ ଖାଇ ଦେଇଥିଲି, ମୋର ଆଉ ତିନିଟା ପିସ୍ ଥିଲା। ହେଲା, ଶୁଣ, ମୋତେ ଆଣିକି ଗୋଟେ ଦେଲା, କହିଲା ମାମା ନିଅ ଖାଇବ। ମୁଁ ଗୋଟେ ଖାଇଦେଲି। ଶୁଣୁନ? ହଁ, ବାଇରେ ହେଲା, ଆଉ ଦୁଇ ଫାଳ ରହିଲା, ସେ ଗୋଟେ ଖାଇଲା, କହିଲା କି ଏଇଟା ମୋ ବାବାଙ୍କ ପାଇଁ ଥାଉ। ମୁଁ ଏଠୁ କହିଲି, ନାଇଁ ମ ଥାଉ, ଆଉ ଗୋଟିକ ମୋ ବାବା ପାଇଁ ରଖିବା, ଆମେ ଖାଇଦେବା। ସେଠୁ କ'ଣ କହୁଛି, କହିଲା ଆଉ ବାବା ପାଇଁ ରଖିବନି। ପୁଣି କ'ଣ ଗୋଟେ କହିଲା, ମନେ ପଡ଼ୁନି, ମନେ ପଡ଼ୁନି। ତାପରେ ସେଇଠୁ କହୁଛି କି ଆଉ ଶୁଣ, ମୋ ବାବାଙ୍କୁ ପଇସା ମାଗିବନି। ଆଉ ମୁଁ କହିଲି କାହିଁକି? ନା 26 ତାରିଖ, 26 ତାରିଖ ନା ଏଇଟା କ'ଣ ଗୋଟେ କହିଲା ମ, କେଉଁ ପଇସା ପଇସା କଥା ଗୋଟେ କହୁଥିଲା। କହିଲା 26 ତାରିଖ ପର୍ଯ୍ୟନ୍ତ ଯେଉଁ ପଇସା ଦେବେ ଆଉ ରଖିଥିବ, କ'ଣ ଗୋଟେ ଆଉ କହିଲା ମ, ମୁଁ ଭୁଲିଗଲି। ମାନେ ତାର ତାର ଗୋଟେ କ'ଣ ପଇସା ଦରକାର। 26 ତାରିଖରେ ତା ପରୀକ୍ଷା, 25 ତାରିଖ ଭିତରେ, 26 ତାରିଖ ଭିତରେ ପଇସା ଦିଆ। ସ୍କୁଲ ପଇସା ଦିଆହବ 25 26 ତାରିଖ ଭିତରେ, ସେଇ କଥା କହୁଥିଲା। କହୁଛି ମୋ ବାବାଙ୍କୁ ଆଉ ପଇସା ମାଗିବନି, ଆମ ବାବା ଯଦି ପଇସା ଦେବେ 26 ତାରିଖ ପର୍ଯ୍ୟନ୍ତ ରଖିଥିବ, ଆଉ 26 ତାରିଖ ପର୍ଯ୍ୟନ୍ତ ତାଙ୍କୁ କିଛି ଆଣିବାକୁ କହିବନି। ଏତିକି ବୁଦ୍ଧି ତାର। ହଉ ଚାଲନ୍ତୁ। ମୋ ଝିଅର କିନ୍ତୁ ବହୁତ ଚିନ୍ତା। ଚିନ୍ତା? ନା, ସ୍କୁଲ ପଇସା କାଇଁ ଦେବେ? ସ୍କୁଲ ପଇସା ଦବ। ଆସିକି ତ ଟ୍ୟୁସନରୁ ଆଇଲା ହାରି, ଆଗ ଦେଖିଥିଲା ମୁଁ ଲିପଷ୍ଟିକ୍ ହେଇକା ଲଗେଇଛି ବୋଲି, ଗଡ଼ିଗଲା ଆଗ ଆଗ, ବହି ଗଡ଼ିଗଲା ତଳେ। କହିଲା କୁଆ ଯାଇଥିଲ? ବୋଲି କୁଣିଆ ଘର। ମୁଁ କହିଲି ନାଇଁ, ରିଲ୍ସ ବନଉଥିଲି ଦେଖୁନୁ। ତାପରେ ତ ଯାଇକି ଶାନ୍ତ ପଇଲା, ଶାନ୍ତ ପଇଲା ଯାଇକି ଲୋ। ହଉ ସାଙ୍ଗମାନେ, ଚାଲନ୍ତୁ, ଗୁଡ୍ ନାଇଟ୍, ଆଉ ସକାଳେ ଦେଖା ହେବା। ଶୋଇଭଳିଆ ନିଦ ଲାଗିଲାଣି। ମୁଁ ଏବେ ଯେତେ ଶୋଉଛି ମୋତେ ଖାଲି ଏତେ ନିଦ ଲାଗୁଛି, ନିଦ ଲାଗୁଛି। ଖରାବେଳେ ଅଳ୍ପ ସମୟ ଶୋଇଥିଲି। ଗୁଡ୍ ନାଇଟ୍ ସାଙ୍ଗମାନେ। ହାଏ, ଗୁଡ୍ ମର୍ଣ୍ଣିଂ। ପୁଣି ସକାଳ ହେଇଗଲା, ସକାଳ ସାଙ୍ଗରେ ମୁଁ ବି ପଳେଇ ଆସିଲି। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଆଉ ପୁରା ବହୁତ ଖୁସିରେ ଅଛି। କାଲିଠୁ ମୋ ଆଖିରୁ କଳା ଛାଡ଼ିନି, ବୋଧେ ଜିଦିଆ କଳାଟା, ଇଚ୍ଛା ହେଲେ ଛାଡ଼ିବ। ଆଉ ମୋ ଧନ ଏଇଠି ସକାଳୁ ଆଜି ଉଠି ଯାଇଛି। ଟାଇମ୍ ଏବେ 7:30, 7:26। ଉଠିକି ପିଲୋ ସଜାଡ଼ୁଛି। ହୁଁ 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 ହୁଁ। ତାକୁ କାମ ଦିଆହେଇଛି କି ସକାଳୁ ଉଠିଲେ ତୁ ପିଲୋ ସଜାଡ଼ିବୁ, ଦେନ୍ ପାଠ ପଢ଼ିବୁ। ଆଉ ସକାଳୁ ତ ସେମିତିରେ ବି କିଛି ବି ଖାଏନି ନା। ଧନ, କିଛି ଖାଉ କି ସକାଳୁ? ଫୋନ୍ଟା ଏଇଠି ରଖିଦେଲେ ହବ ନା କ'ଣ? ମୋର ତ ଭାରି ଜୋରେ ଭୋକ ହେଲାଣି। ହେଇଗଲା ଆମର ପିଲା ସଜଡ଼ା। ହେଇଗଲା। ତାକୁ ଟାଇମ୍ ଦିଆହେଇଛି, ସକାଳୁ ଉଠିଲେ ତୁ ଟିକେ ପିଲୋ ସଜାଡ଼ିବୁ, ତାପରେ ପାଠ ପଢ଼ିବୁ। ଆଉ ଏମିତିରେ ବି ସେ କିଛି ଖାଏନି ସକାଳୁ, ସେ କିଛି ବି ଖାଏନି। 9ଟାରେ ଭାତ ଖାଇଦିଏ ନା, ତ ସେଥିଲାଗି ଗାଧୋଇକି ଆସିକି ନିଦ ଲାଗିଲାଣି ପୁଣି ଥରେ। ନିଦ ନା, ଗାଧୋଇକି ଆସିକି କିଛି ଗୋଟେ ପାଟିରେ ନ ପକେଇଲେ ମନ ଶାନ୍ତି ନାହିଁ। ଛଣା ଯୋଡ଼ା ଗୁଡ଼ା ନ ଭଲ ଲାଗୁନି ଖାଇବାକୁ। ମାନେ ନା 7:30 ହେଲାଣି, ମଟର ଲଗାଉନ। ନଡ଼ିଆ ପଡ଼ିକି adjust ହେଇଗଲା। ନଡ଼ିଆ ପଡ଼ିକି ଆଡ଼ଜଷ୍ଟ ହେଇଗଲା? କାଇଁ ନଡ଼ିଆଟା? ନଡ଼ିଆ କେଜାଣି। ଓହୋ, ନଡ଼ିଆଟା କି ନେଇଯାଇଛି? କିଏ ନେଇଯାଇଛି? ଏ ମା, ମୋର ଆଡ଼ଜଷ୍ଟ ଭାଙ୍ଗି ଯାଇଛି ଉପରୁ। ନଡ଼ିଆ ପାକଳ ହେଇଯାଇଥିଲା କି? ପାକଳ ହେଇଯାଇଥିଲା କି ନଡ଼ିଆ? କେଜାଣି। କେଜାଣି ମାନେ କ'ଣ? ଗଛକୁ ଦେଖୁନ। ହୁଁ ଗଛକୁ ଦେଖୁନ। ଏଇ ଡ୍ରୋ ସ୍କିନ୍ଟା କୋଉଠି ରଖିଲ କି? ସେ ଘରେ ଅଛି ନା କ'ଣ? ଚାଲନ୍ତୁ, ମୋ ଝିଅ ପାଇଁ ଆଗ ଟିକେ କ'ଣ ଟିଫିନ୍ ବନେଇ ଦିଏ, ତାପରେ ଟିକେ ନିଜର ପେଟ ପୂଜା। ପେଟ ପୂଜା, ତାପରେ ମୁଁ ସ୍କୁଲକୁ ଯିବା ପୂଜା। ତୁ ପାଠ ପଢ଼ୁନୁ, ମୁଁ ଟିକେ ଭିଡ଼ିଓ କରନ୍ତି। ଦେଖେଇ ହେଇକି ଭିଡ଼ିଓ କଲେ ସମସ୍ତଙ୍କୁ ଭଲ ଲାଗୁଛି। ମୋତେ କେତେ ସାରା କମ୍ପ୍ଲେନ୍ ଆସିଛି, ତମ ଝିଅ ବୋଧେ ପାଠ ପଢ଼ୁନି, କାହିଁ ପାଠ ପଢ଼ିଲା ବେଳେ ତ କେତେବେଳେ ଭିଡ଼ିଓ ବନଉନ? ଜାଣିଛୁ, ସମସ୍ତେ ଏମିତି କହୁଛନ୍ତି। ସମସ୍ତେ ନାହିଁ, ଜଣେ। ଭାରି ବୁଝିବାର ଧନଟା ମୁଁ। ଆକ୍ଚୁଆଲି ମୁଁ ଯାହା ସବୁବେଳେ ସେଇଟା ହିଁ ଦେଖାଏ। ମୋତେ ଏମିତି କିଛି ଦେଖାଣିଆ ହେଇକି ଦେଖାଇବା ପାଇଁ ଭଲ ଲାଗେନି। ତ ସେଥିଲାଗି ବୋଧେ ଏମିତିକା କମେଣ୍ଟ ଆସେ କି ଝିଅକୁ ପାଠ ସାଠ ପଢ଼ଉନୁ ନା କ'ଣ? ଏଇଆ କହୁଥିଲି କି ମୁଁ ଯାହା ସେଇଟା ଦେଖାଏ, ମାନେ ଦେଖାଣିଆ ହେଇକି ମୋତେ କିଛି ଦେଖେଇବା ପାଇଁ ଭଲ ଲାଗେନି। ଆଉ ଏନି ଟାଇମ୍ ହେଲା ମୁଁ ଭିଡ଼ିଓ ବି ବନାଏନି। ତ ଏଇଆ ହିଁ କଥା। ଆଉ ରହିଲା, ମୋ ଝିଅକୁ ପାଠ ପଢ଼େ ବୋଲି କହିବା ପାଇଁ ବି ପଡ଼େନି। ସିଏ ତା କି ତାକୁ ପଢ଼ିବା ପାଇଁ ବି ପଡ଼େନି। ସେ ତାର ନିଜ କାମ ନିଜେ ହିଁ କରିଦିଏ। ପାଠ ପଢ଼ା ହଉ, ରୁଟିନ୍ ସଜଡ଼ା ହଉ, ସବୁକିଛି। ଏମିତିକି ଯଦି ରାତିରେ ଯେଉଁଦିନ ଜଲ୍ଦି ସେ ଶୋଇଯାଇଥିବ, ଟାସ୍କ ଗୁଡ଼ାକ ରହିଯାଇଥିବ ନା, ତାକୁ ସକାଳକୁ ନିଦ ହିଁ ହେବନି। 4ଟା 5ଟା ହେଇଥିବ, ନିଦ ଭାଙ୍ଗିଯିବ। କ'ଣ ନା ମୋର ଟାସ୍କ ଗୁଡ଼ାକ ରହିଯାଇଛି। ତ ଏମିତି କଥା। ଚାଲନ୍ତୁ, ଗପିଲେ ପୁରା ଗପୁଥିବି ଗପୁରୀଟା ମୁଁ। ମୋତେ ବୋଧେ ସେତିକି ପାଇଁ ଡରିକି କେହି ଫୋନ୍ ମାନେ କରୁନାହାନ୍ତି। ଆଉ ଗପିବି ପୁରା ସେମିତି, କଥା ନ ସରିଲା ପର୍ଯ୍ୟନ୍ତ। ମୁଁ ଆରମ୍ଭ କରିବି ମାନେ ଚାଲିଥିବ ମୋର। ମୁଁ ଆଗ ମୋ ଝିଅ ପାଇଁ ଟିକେ ଖାଇବା ବନେଇ ଦିଏ। 7:30 ହେଇଗଲାଣି। ଆଉ ଭିତରେ ବି ମଟର ଲଗେଇବି, ପାଣି ଆସିବ।